ଯେଉଁ ଦିନ ରାତିରେ ନୋଟିସ୍ ମରାଗଲା ତା ପରଦିନ ସକାଳେ ମୋତେ ଆରେଷ୍ଟ କଲେ ଏବଂ କହିଲେ ତୁମେ ଫେରାର ଥିଲ। ମୁଁ କିଛି ବୁଝିପାରୁନାହିଁ ଆକ୍ଚୁଆଲି। ମୁଁ ଯେତେବେଳେ ଯାଇକି ପଚାରିଲି ବଡ଼ ଅଫିସରଙ୍କୁ ଯେ ମୋତେ କାହିଁକି ଆରେଷ୍ଟ କରୁଛନ୍ତି, ନା ଆମେ ପ୍ରେସରରେ ଅଛୁ, କ'ଣ ପ୍ରେସରଟା ଥିଲା ମୁଁ ବି ଜାଣିନାହିଁ। ବଟ୍ ହାଇକୋର୍ଟରେ ଯେତେବେଳେ ମୋତେ ବେଲ୍ ମିଳିଲା 43 ଦିନ ପରେ, ହାଇକୋର୍ଟ କହିଲେ ଇଏ ଯେଉଁ କେସ୍ରେ ଆରେଷ୍ଟ ହେଇଥିଲେ ଆଙ୍କୁ 3 ଦିନରୁ ଅଧିକା ରଖିବା କଥା ନୁହଁ, କାହିଁକି ରଖାଗଲା ନା ପ୍ରେସର ଥିଲା। ତ ସେ ପ୍ରେସର ସମ୍ଭାଳି ପାରୁଛି ମୁଁ, ବୋଧେ ସେଇଥିପାଇଁ ଏତେ ପ୍ରେସର ପରେ ଆଜି କଥାଟି 6 ବର୍ଷ ପରେ ସମାଧାନ ହେଲା। ପପୁ ପମ୍ପମ୍ ଯେ ଯାହାଙ୍କ ନାଁରେ ସାଂଘାତିକ କାଷ୍ଟିଂ କାଉଚ ଭଳି ଅଭିଯୋଗ ଆସିଥିଲା, ପପୁ ଯେ ଆପଣଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆସିଥିଲା, ଏବେ ଆପଣଙ୍କୁ ପସ୍କୋ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, କ'ଣ କହିବେ? ମୋର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଥିଲା ଯେ ମୋତେ ନ୍ୟାୟ ମିଳିବ, ଏବଂ ଏବେ ନ୍ୟାୟ ମିଳିଲା, ମୋତେ ଭାରି ଖୁସି ଲାଗିଲା। କିନ୍ତୁ 6 ବର୍ଷର ଯେଉଁ ନିନ୍ଦା, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ନ୍ୟୁଜ୍ ଟ୍ରାଏଲ୍ କରାଗଲା, ମିଡ଼ିଆ ଟ୍ରାଏଲ୍ କରାଗଲା, ଯାବତୀୟ ନିନ୍ଦା ଅପବାଦର କଥା ମୋ ଆଗରେ କୁହାଗଲା, ତ ସେଇଟାକୁ ମୋତେ ଆଉ କେହି ଫେରି ପାରିବେ ନାହିଁ। 43 ଦିନ ଯାକ ଆପଣ ଯନ୍ତ୍ରଣା ଭୋଗିଲେ, ପ୍ରକୃତରେ ଆପଣ ଆଜି ନ୍ୟାୟ ପାଇଛନ୍ତି ବୋଲି ଆଶା କରୁଛନ୍ତି? 43 ଦିନ ଯନ୍ତ୍ରଣାଟା କେବଳ ଏଇ ସୋସିଆଲ ମିଡ଼ିଆ ପାଇଁ ହେଇଥିଲା, କାରଣ ମୁଁ ସେତେବେଳେ ବି ଜାଣିଛି ଯେ ବହୁତ ପ୍ରେସର ରହୁଥିଲା, ଯେଉଁଥିପାଇଁ ମୋତେ 43 ଦିନ ଯାଏଁ ରଖାଗଲା। ହାଇକୋର୍ଟ ବି ଯେତେବେଳେ ମୋତେ ବେଲ୍ ଦେଇଥିଲେ ସେଥିରେ ଲେଖିଥିଲେ ଯେଉଁ କେସ୍ରେ 3 ଦିନ 4 ଦିନ ରହିବା କଥା ତାଙ୍କୁ 43 ଦିନ କାହିଁକି ରଖାଯାଇଥିଲା। ତା'ମାନେ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ପ୍ରେସର, ନ୍ୟୁଜ୍ ପ୍ରେସ୍ରେ ଯେଉଁ ଟ୍ରାଏଲ୍ ହେଲା, ନ୍ୟୁଜ୍ ଟ୍ରାଏଲ୍, ସେଥିପାଇଁ କଥା ସେତେବେଳେ ଟିକେ ବାଇ ମିଷ୍ଟେକ୍ ହେଇଥିଲା, କିନ୍ତୁ ତା ପ୍ରୋସିଜିଓରେ ସହିଲା ଆଉ। ଯେ ବଡ଼ କଥା ହେଉଛି, ପପୁ ପମ୍ପମ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଲା, ପୁଣି କାଷ୍ଟିଂ କାଉଚର ଅଭିଯୋଗ, ତ ୟା ଭିତରେ ଲୋକ ସମସ୍ତେ ବିଶ୍ୱାସ କରିଲେ କାହିଁକି? ଝିଅମାନେ ମୁହଁରେ କଳା କପଡ଼ା ବାନ୍ଧିକି ଅଭିଯୋଗ କଲେ କାହିଁକି? କାହିଁ କଲେ ସେମାନେ ଜାଣିଥିବେ, ଜଣେ ସକ୍ସେସ୍ ପିପୁଲ୍କୁ ନିନ୍ଦା କରିକି ବହୁତ ଲୋକ ଚର୍ଚ୍ଚାକୁ ଆସିବା ଲାଗି ଚାହାନ୍ତି, ଯେ ଆକ୍ଚୁଆଲି ମୁଁ ଗୋଟେ ଅଯୋଗ୍ୟ ଲୋକ, ଔକାତ ନଥିବା ଲୋକ, ଯଦି ବଡ଼ ଲୋକଙ୍କ ନାଁରେ ଆଲୋଚନା କରିବ ତ ସେ ବଡ଼ ଲୋକଙ୍କ କଥା ଶୁଣିବା ନାଗି ଇଏ ନିଜକୁ ଚର୍ଚ୍ଚିତ କରିବେ, ଏବଂ ଇଏ ତାଙ୍କର ଫେସବୁକ୍ରେ ଲାଇକ୍ ବଢ଼େଇବେ, ତାଙ୍କ ଚ୍ୟାନେଲ୍ର TRP ବଢ଼େଇବେ, ତାଙ୍କର ସବସ୍କ୍ରାଇବର୍ ବଢ଼େଇବେ। ଏ କଥାଟା ସେତେବେଳେ ବି ଥିଲା, 6 ବର୍ଷ ତଳେ, ଆଜି ବି ଅଛି। ଆପଣ ଟିକେ ପପୁଲାର ହେଲା ପରେ ପଲିଟିକାଲ ଏଣ୍ଟ୍ରି ବି କଲେ, ଏଇ ଜିନିଷଟା ପଲିଟିକାଲ ଏଣ୍ଟ୍ରିଟା ବି ଗୋଟେ ବହୁତ ବଡ଼ ପାର୍ଟ, କାରଣ 100 ଜଣ ଯଦି ଓଡ଼ିଶାରେ ଭୋଟର, ସେ ଭିତରୁ 30 ହେଉଛନ୍ତି BJD, ଆଉ 60% ଥିବେ ଅଲଗା। ତ ସେ BJD ଦଳକୁ ହେଲା ପରେ ଆଉ ବହୁତ ଲୋକ ବି ଅସନ୍ତୁଷ୍ଟ ହେଇଥିବେ, ହୁଏତ ସେଥିପାଇଁ ବି ହେଇଥାଇପାରେ। ବଟ୍ ଏଇଟା ଗୋଟେ ମୋତେ ଲାଗେ ଗୋଟେ ପ୍ରି ପ୍ଲାନ୍ଡ ଘଟଣା, ଯାହା ହେଇଥିଲା ଆଜି ସମାଧାନ ହେଲା। ଯେ ନ୍ୟାୟିକ ପ୍ରକ୍ରିୟାରେ ଆପଣଙ୍କୁ କେତେ ଭରସା ଆସିଲା ଯେଉଁମାନେ ଅଭିଯୋଗ ଆଣିଥିଲେ? ମୁଁ Day 1ରୁ ବି ଯେତେବେଳେ ମୋ ପାଖକୁ ମିଡ଼ିଆ ଆସୁଥିଲେ ସେତେବେଳେ ମୁଁ Day 1ରୁ କହିଥିଲି ଯେ ନ୍ୟାୟ ପ୍ରକ୍ରିୟା ଉପରେ ବିଶ୍ୱାସ ରଖନ୍ତୁ, ଯେ ଆପଣମାନେ ବିଚାରପତି ହେଇଯାଆନ୍ତୁ ନାହିଁ। ତ ସତରେ ଆଜି ନ୍ୟାୟ ପ୍ରକ୍ରିୟା ଉପରେ ମୋର ବିଶ୍ୱାସ ଥିଲା ଏବଂ ମୁଁ ଜିତିଲି, ମୋତେ ନିର୍ଦ୍ଦୋଷରେ ଖଲାସ କରା। ଯେଉଁ ଝିଅମାନେ ଅଭିଯୋଗ ଆଣିଥିଲେ ସେମାନଙ୍କ ଖବର ପାଇଲେଣି? ଦରକାର ହିଁ ନାହିଁ। ସେମାନେ କିଏ ମୁହଁରେ କପଡ଼ା ବାନ୍ଧିଥିବା ଲୋକଙ୍କର ମୁହଁ ହିଁ ନାହିଁ, ଯଦି ମୁହଁ ଥାନ୍ତା କପଡ଼ା ବାନ୍ଧନ୍ତେନି ସେମାନେ, ତେଣୁ ସେମାନେ ଆସିବେ ନାହିଁ ସାମ୍ନାକୁ, ସେମାନେ ପଛରେ ହିଁ ଗପନ୍ତି, ସେମାନେ ସାମ୍ନାକୁ ଆସନ୍ତି। କାଉଚ ଅଭିଯୋଗ ହେଲା, କାଳିବଳା ହେଲା, ସାଂଘାତିକ କଥା ଆପଣଙ୍କ ଜୀବନରେ ସବୁ ହେବା ଉଚିତ। ତାଦ୍ୱାରା ମୋତେ ଜଣାଇ ଦିଆଗଲା ଯେ ମୁଁ କେତେ ସକ୍ସେସ୍। ଆକ୍ଚୁଆଲି ସେ କାଳିମାଡ଼ ଘଟଣା ସେମିତି ଗୋଟେ ପ୍ରି ପ୍ଲାନ୍ ଥିଲା, ଇଏ ସବୁ ଘଟଣା। ଆଜି ତ ଖାଲି ଏତିକି କହୁଛି ଯେ ନ୍ୟାୟିକ ପ୍ରକ୍ରିୟା ମୋତେ ନିର୍ଦ୍ଦୋଷ କଲା, ବାସ୍। ପ୍ଲାନ୍ କିଏ କଲା ମୁଁ ଜାଣିନି। ଆପଣ ଦେଖୁଛନ୍ତି ଯେ ସିଧାସଳଖ ପପୁ ପମ୍ପମ୍ ବର୍ତ୍ତମାନ ସମୟରେ ନିଶ୍ଚିତ 6 ବର୍ଷ ଧରିକି ତା ପାଇଁ ମୁଁ କଷ୍ଟ ପାଇଛି, ମାନେ ମାନସିକ ସ୍ତରରେ ମୋ ପରିବାର ପାଇଛନ୍ତି, ମୋ ଚିହ୍ନା ପରିଚୟ ବନ୍ଧୁବାନ୍ଧବ ସବୁ ପାଇଛନ୍ତି, ଏବଂ ଆଜି ଲାଷ୍ଟରେ ଜଣାପଡ଼ୁଛି ଯେ କଥାଟି ସମ୍ପୂର୍ଣ୍ଣ ଭାବରେ ମୁଁ ଦୋଷୀ ନୁହଁ, ନିର୍ଦ୍ଦୋଷ। ତ ଆଜି ସେ କଥାଟି ଶୁଣିଲା ପରେ ଡେଫିନେଟଲି ଖୁସି ଲାଗୁଛି, କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ 6 ବର୍ଷର ଅପମାନ ମୋତେ କିଏ ଫେରେଇବ ସେତେବେଳେ ବି ମୁଁ ଜାଣିନାହିଁ। ମୁଁ ସେଇଟା ଆଗେ ଏବେ ଜଣାପଡ଼ିବେ ସେଗୁଡ଼ା ସବୁ କିଏ, ମୋ ଜଜମେଣ୍ଟ ପେପର୍ଟା ଦେଖିଲା ପରେ ଜଣାପଡ଼ିଯିବ ଯେ କେଉଁଥିପାଇଁ ଏ କଥା ହେଇଥିଲା। ମୁଁ ଏଗୁଡ଼ାକୁ ଆକ୍ଚୁଆଲି ଏତେ ଗୁରୁତ୍ୱ ଦେଇନଥିଲି। ରାଜନୀତିକୁ ମୁଁ ଯିବି ନାହିଁ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ହଠାତ୍ ଗୋଟେ ଚ୍ୟାନେଲରେ ଗୋଟେ ଝିଅ ବସିଲା, ମୁହଁରେ କଳା କପଡ଼ା ଢାଙ୍କିକି ଦେଖିଲା ପପୁ ମୋତେ ଅସଦାଚରଣ କରିଛନ୍ତି। ତା ପରଦିନ ଆଉ ଗୋଟେ ଝିଅ ବସିଲା, ମୁହଁରେ କଳା କପଡ଼ା ବାନ୍ଧିକି ପପୁ ମୋତେ ଅସଦାଚରଣ କରିଛନ୍ତି। ତାପରେ ନ୍ୟୁଜ୍ ଚ୍ୟାନେଲରେ ବସିଲା ଗୋଟେ ଝିଅ, କହିଲା ମୋ ନାଁରେ ଅସଦାଚରଣ କରିଛନ୍ତି। ହଠାତ୍ ଗୋଟେ କିଏ ଫାଉଣ୍ଡେସନ ଥିଲା NGO, ସିଏ ଯାଇ ଗୋଟେ ପପୁ ନାଁରେ କେସ୍ କରିଦେଲା ଯେ ଏଇ ଝିଅଟିକି ପପୁ ଅସଦାଚରଣ କରିଛନ୍ତି। ସରିଲା କଥା ମୁଁ ଜାଣିନି ସେ ଝିଅ କିଏ, ଯଦି ଏଇଠି 2 ଜଣ ମୁହଁରେ କପଡ଼ା ବାନ୍ଧି କହିଲେ ସେମାନେ ଫେର ଦେଲେନି କାହିଁକି। ତ ତାପରେ ଆସ୍ତେ ଆସ୍ତେ ସୋସିଆଲ ମିଡ଼ିଆରେ ପପୁ ଚରିତ୍ର ଖରାପ, ପପୁ ସାରଥି ବାବା ସହିତ ସମାନ, ପପୁ ଅମକେ, ପପୁ ଧମକେ, ଫିଲ୍ମ କରିଦିଆଗଲା, ସବୁ କ୍ରାଇମ୍ସ ଏପିସୋଡ଼ କରିକି ଛାଡ଼ିଲେ। ତାପରେ ଏମିତି ରାଜରାସ୍ତାକୁ ରାଜନୈତିକ ଦଳମାନେ ସବୁ ପଳେଇ ଆସିଲେ, ରୋଡ଼ ଜାମ୍, ରାସ୍ତା ବନ୍ଦ, ପପୁକୁ ଆରେଷ୍ଟ କର, ପପୁକୁ ଆରେଷ୍ଟ କର। କମିଶନରେଟ୍ ପୋଲିସର ଗୋଟେ ଅର୍ଡ଼ର ଗଲା ଯେ ପପୁ ଗୋଟେ ନୋଟିସ୍ ଯାଇଛି, 7 ଦିନ ଭିତରେ ଯଦି ପପୁ ନୋଟିସ୍ ପାଇବାର ନ ଆସନ୍ତି ତାଙ୍କୁ ଆରେଷ୍ଟ କରାଯିବ। ଯେଉଁ ଦିନ ରାତିରେ ନୋଟିସ୍ ମରାଗଲା ତା ପରଦିନ ସକାଳେ ମୋତେ ଆରେଷ୍ଟ କଲେ ଏବଂ କହିଲେ ତୁମେ ଫେରାର ଥିଲ। ମୁଁ କିଛି ବୁଝିପାରୁନାହିଁ ଆକ୍ଚୁଆଲି। ମୁଁ ଯେତେବେଳେ ଯାଇକି ପଚାରିଲି ବଡ଼ ଅଫିସରଙ୍କୁ ଯେ ମୋତେ କାହିଁକି ଆରେଷ୍ଟ କରୁଛନ୍ତି, ନା ଆମେ ପ୍ରେସରରେ ଅଛୁ, କ'ଣ ପ୍ରେସରଟା ଥିଲା ମୁଁ ବି ଜାଣିନାହିଁ।
बट हाइकोर्टर जो मतलब बेल मिलला 43 दिन पर हाइकोर्ट कहे ये जो केसर आरेस्ट होते हैं तीन दिन रू अधिक रखा कथ नुह कहीं रखाला ना प्रेसर था तो से प्रेसर संभाली पारे मुझे बोधे से ये प्रेसर पर आज कथी 6 वर्ष पर समाधान है न्यायिक व्यवस्था उपर मोर विश्वास था से मुझे न्याय उपर विश्वास करूँ आम अदालत पर आज मत निर्दोष सब लाइन अच्छे आपज लाइन भी प्रबल अच्छी खेल लाइन भी अच्छी पाठ लाइन भी अच्छी कविता लाइन अच्छी सब जगह अच्छी आम लाइन टा भी थी पारे जो डेफिनेटली थी थी पारे आम लाइन टा कैमेरा आगे बोली ये फॉल्स कहले भी लोक अधिका देखती अननेसेसरी आप पचारे बहुत हीरोइन नाँ में मिछ चर्चा हुए सी आसती ये गमके करती से गमके करती से देखी भी नथिबे कि बासना भी पाई नथिबे माने बट मजा लगे बड़ बड़ आर्टिस्ट नाँ में आलोचना कले खुशी हमें बहुत लोक निजक परिचित करने फल्स गोटे कह ना एलिगेशन करदे आस मुह पाखे 20टा माइक्रोफोन लगर दिन समस्त पचारे भाई तू कौन भी सेलिब्रिटी होगी तु या ना कहीदलु ता ना कहीदलु एगुट समस्त लोक जाणीगले एक्चुअली हाँ हो पारे आजिका दिन में आप शत्रु जोगाड़ करने दरकार ना आप सक्से हूँ से महाड़िया मिले युवती आप कौन करा मुझे जाणी ना सी तो निजे कहूँ मुझे एफआईआर देना तो सी कौन मत ब्लां कागज में मतलब दस्खत मारे ना कही मुझ मारी तो से दस्खत किए पूरेला कौन ना से अदालत देखी चक्रांत कमी कह गोटे फ्लो मत टाइम रोटे घटना घटे से गोटे लाइफ जीवन रारा से गोटे गोटे ब्रेक थाए तो से भाया ये किए कर जाणिना कि गोटे सामूहिक है जड़े झील कहला दुज झी कहे तीन जन झी कहे राजनीतिक दल तापर मीडिया तापर गोटे मीडिया ट्रायल चलला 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 अदालत को प्रेसर है गोटे दिन जगह 5 दिन ने 14 दिन में मतलब बेल दबा देखा दबा कथ 43 दिन रही 43 दिन रहा बाहर 6 वर्ष पर समाधान है तेरे दरकार ना गुह को टेका मारे मुह को छिटिके जो जगह बहु जगह जदि पैसा दे था 6 वर्ष हो ना कथा जेल को भी मुझे जाइन एत 6 वर्ष धंदा पैसा जी दबार था शुणी दे था पैसा दे था चुपी घर को पड़ा पैसा कहीं देवी मुझे पूरा कहूँ मुझे भूल करी सीना जन कह पैसा दूँ टे मो कथा थे मुझे भूल करना भूल नक 43 दिन रही 43 दिन नुहे 6 वर्ष भोगिली कहतु आज पर्यटन भी मोर विकिपीडिया IMDb देखिए पप्पू पंपम फिल्मोग्राफी लाइफ स्टाइल सब आस गए कंट्रोवर्सी आसूस गोटे कास्टिंग काउज केस मो ना तो से दाग टी तो किए लिभे हेनी भल जिन सब भल चिन्ह रखे खराब जिनस सब खराब दाग रखे तो भल लगुनि तो जिते बड़ी भी आपको भी अनुरोध करी जिते बड़ी भी कौन सी न्यूज करूँ प्लीज तार एथिक्स रखु कुआ उड़गले छुआ उड़गला बाबूसान मो घर पाखे बाबूसान रोच गोटे पारिवारिक परिस्थित भितर असुविधा भितर थी बेले घर आगे आतंकवादी भाया 45-50 कैमेरामैन घर लोक बाहरी पार ना अरे भाई इनफर्मेशन थी से देवे मशारी टांगिक आसी तर शोन मानते अलज्जिया जी होते ये टुंगुरु वाले ही स्टार हम प्लीज से भाया करी खराब करूँ न्यूज आपण मीडिया गोटे गणतंत्र चतुर्थ स्तंभ बोली कहती सुंदर रखत भल लगे बहुत हाई फल्स कथ कहगला मुझ अंगेलिभा कथ कह आश्चर्य जेल भितर थी बेले मुझ सहित बस कथी हटात टीवी से ही चलती पप्पू को भितर तनागना 12 जन पुलिस इंटरोगेसन कर जेल भितर इंटरोगेसन हुए ना भितर टीवी चलती किए कर मान कुआ उड़गले छुआ उड़गला जो दिन जो दिन मिछ मीडिया करना मीडिया कर पप्पू कर ना ना मीडिया मीडिया कौन कौच हाँ आम डाक कथा कहूँ कथा कह मीडिया को दोष दौनि भल कले जी खराब कले लोक आप देखते ये द्रौपदी मुर्मू मानव राष्ट्रपति हेल्ले न्यूज नुहे बट बाबूसान प्रकृतिर बिवाद न्यूज है तमें ये लोक खराब देखा लगे भल लगे तेणु आप अभ्यास होगा खराब देखे पृष्ठाटे गोटे कला पृष्ठा उल्टे दि जाऊ कि जीवन बही से था आज खराब घटना आसंता का भी गोटे मोबाइल लाइफ प्लस हो पाए किसी 7 दिन पर मुझे दरकार पड़ो कौन पदक्षेप डिफेमेशन फिफेमेशन मुझे कह जानी दाग लगी मोर न्याय व्यवस्था उपर विश्वास आज मुझे न्याय पाई बस ओके देखंतु जो 43 दिन आपनों को पाई बहुत कष्टदायक थिला से 43 दिन रो प्रति बदल आपनो पाइबे कि मागी कि किछ मानहानी केस करिवे ता जीवन जाक ही मिली परबो मानहानी करले मते जदि मु मानहानी करिक 10 कोटी टका जितेबी सेटा के फेरे दे परबो खराब चिन्ह टे रखिला भल जिनस टे भल चिन्ह रखे कहली मु तेंउ सेया नुहे किंतु तांको बाबू को मु कोन करिवे सेटा मु 7-8 दिन भितर मु आपन को जणे ओके न्यायालय जेहेतु आपन को क्लीन चिट देछि आमे समस्त या को मानिबा को बाध्य किंतु जो एतलाकारी अच्छे से एतलाकारी एवं अभिजोगकारी को आपण कोन कहिबे कोन करथले जो मिछ अभिजोग करथले बदे कोन सीधा कथा कोन
ମିଛ ଅଭିଯୋଗ ହିଁ ଥିଲା ନହେଲେ କାଇଁ ମୁଁ କ୍ଲିନ୍ ଚିଟ୍ କେମିତି ପାଇଲି ଛଅ ବର୍ଷ ଭିତରେ ପପୁ ଯେଉଁ ମାନସିକ ଏବଂ ଶାରୀରିକ ଭିତରେ ଯାଇଛନ୍ତି ଆମେ କେବଳ ଆପଣଙ୍କ ମାନସିକ ନୁହଁ ଶାରୀରିକ ଅବସ୍ଥା ମଧ୍ୟ ଦେଖିଥିଲୁ ଏତେ ସବୁ ଭିତରେ ପପୁ କେମିତି ନିଜକୁ ଏଷ୍ଟାବ୍ଲିଶ୍ କରିପାରିଲେ କ'ଣ ତାର ଆଧାର ଥିଲା ପପୁ ହେଉଛି ଗୋଟେ ଘାସ ଆଜ୍ଞା ରୋଡ୍ ସାଇଡ୍ରେ ଯେଉଁ ଘାସ ସେ ଘାସ ତାକୁ ଗାଈ ଖାଇଗଲେ ବି ସେ ମରେନି ବଞ୍ଚେ ତା ଉପରେ ଗାଡ଼ି ଚାଡ଼ିଗଲେ ବି ବଞ୍ଚେ ଜୀବନକୁ ସଂଘର୍ଷ କରିବା ମୁଁ ଶିଖିଛି ସଂଘର୍ଷରୁ ମଣିଷ ହେଇଛି ତେଣୁ ଏ କଥାକୁ ମୁଁ କେୟାର କରେ ନାହିଁ ନହେଲେ ମୁଁ ଏ କେସ୍କୁ ପୁରା ଡିଟେଲ୍ ଫଲୋ କରିଥାନ୍ତି କିଏ କ'ଣ ହେଲା କ'ଣ ନାହିଁ ବହୁତ କଥା କରିଯାଇଥାନ୍ତା ମୁଁ ଆଇନ ବ୍ୟବସ୍ଥା ଉପରେ ଛାଡ଼ିଥିଲି କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଜାଣିଥିଲି ମୁଁ ଭୁଲ କରିନାହିଁ ଆଜି ମୋତେ ମୋର ରେଜଲ୍ଟ ମିଳିଲା ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ ପ୍ରତିକ୍ରିୟା ରଖିଛନ୍ତି ଯେ ପପୁ ଆଗକୁ ନିଜେ ଯେମିତି କାମ କରୁଥିଲେ ସେମିତି କାମ କରିବେ ଏବଂ ତାଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ପୁରା ଭରସା ଅଛି ଏବଂ ବିଶେଷ ଭାବରେ ସେ 6 ବର୍ଷ ପରେ ନ୍ୟାୟ ପାଇଛନ୍ତି ବୋଲି କହିଛନ୍ତି ଏବଂ 43 ଦିନ ବିଭିନ୍ନ କାରଣ ପାଇଁ ସେ ଜେଲ୍ ଯନ୍ତ୍ରଣା ଭୋଗିଥିଲେ ବୋଲି ସିଧାସଳଖ ମଧ୍ୟ କହିଛନ୍ତି।